ଭିତରକନିକାର ସୁରକ୍ଷା କବଚ ସାଜିଛି ହେନ୍ତାଳବଣ। ଓଡ଼ିଶା ଉପକୂଳକୁ ପ୍ରକୃତିର ଅମୂଲ୍ୟ ବରଦାନ। ବଡ଼ ବାତ୍ୟା ଓ ସାମୁଦ୍ରିକ ଜୁଆରରୁ ଉପକୂଳକୁ ଦେଇ ଆସୁଛି ସୁରକ୍ଷା। ଏବେ ବାତ୍ୟା ଦାନା ଆସୁଥିବା ବେଳେ ହେନ୍ତାଳବଣକୁ ନେଇ ପୁଣି ଚର୍ଚ୍ଚା। ଚିନ୍ତା ବଢ଼ାଇଛି ହେନ୍ତାଳବଣର ବ୍ୟାପକ ଅବକ୍ଷୟ। ହେନ୍ତାଳବଣ ସୁରକ୍ଷାରେ ଅମରେଶଙ୍କ ଉଦ୍ୟମ ହୋଇଛି ପ୍ରଶଂସନୀୟ। ଅମରେଶଙ୍କୁ ଅନୁରୋଧ କରିବୁ, ଓଡ଼ିଶା ଉପକୂଳରେ ତାଣ୍ଡବ ରଚିବାକୁ ଯାଉଛି ବାତ୍ୟା ଦାନା। ବାତ୍ୟା ଦ୍ୱାରା ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲା ଭିତରେ ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ତେବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ସବୁବେଳେ ବାତ୍ୟାରୁ ସୁରକ୍ଷା ଦେଇଆସିଛି ଏହାର ଉପକୂଳରେ ଥିବା ପ୍ରାକୃତିକ ହେନ୍ତାଳବଣ। 1999 ମହାବାତ୍ୟା ହେଉ କି ୟସ୍ ଅମ୍ଫାନ ପରି ସାମୁଦ୍ରିକ ଝଡ଼, ପ୍ରତ୍ୟେକଟି ବାତ୍ୟାରୁ କେନ୍ଦ୍ରାପଡ଼ା, ଖାସ କରି ଭିତରକନିକା ଅଞ୍ଚଳକୁ ସୁରକ୍ଷା ଦେଇଆସିଛି ଏହି ହେନ୍ତାଳବଣ, ଯାହାଫଳରେ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ତୁଳନାରେ ଏଠାରେ କ୍ଷୟକ୍ଷତି ସୀମିତ ହୋଇପାରିଛି। ବ୍ରାହ୍ମଣୀ ଓ ବୈତରଣୀ ନଦୀ ମୁହାଣରେ ବିସ୍ତୀର୍ଣ୍ଣ ଇଲାକାରେ ରହିଛି ଏହି ହେନ୍ତାଳବଣ, ଯାହା ଢାଲ ପରି ସାମୁଦ୍ରିକ ଝଡ଼ ଓ ଜୁଆର କବଳରୁ ଭିତରକନିକା ଅଞ୍ଚଳକୁ ସୁରକ୍ଷା ଦେଇଆସୁଛି। ପଶ୍ଚିମବଙ୍ଗର ସୁନ୍ଦରବନ ପରେ ଭାରତର ଦ୍ୱିତୀୟ ବୃହତ୍ତମ ହେନ୍ତାଳବଣ ରହିଛି ଭିତରକନିକାରେ। ସାରା ବିଶ୍ୱରେ ଦେଖାଯାଉଥିବା 90 ପ୍ରଜାତିର ହେନ୍ତାଳ ବୃକ୍ଷ ମଧ୍ୟରୁ ଓଡ଼ିଶାରେ 71 ପ୍ରଜାତିର ହେନ୍ତାଳ ବୃକ୍ଷ ଦେଖିବାକୁ ମିଳେ। ଏହାର ଚେର ମାଟିର ବହୁ ଗଭୀରକୁ ଯାଇଥିବାରୁ ଯେତେ ବେଗରେ ପବନ ବହିଲେ ବି ତାହା ଉପୁଡ଼େ ନାହିଁ, ବରଂ ହେନ୍ତାଳ ବଣରେ ମାଡ଼ ହୋଇ ପବନର ବେଗ ଥମିଯାଏ। ହେନ୍ତାଳବଣ ପାଇଁ ଯେଉଁ ମାନେ ସମୁଦ୍ରକୂଳ ପାଇଁ, ସେ ଯେହେତୁ ଆମର ଏଇଟା ପାରାଦ୍ୱୀପର କୋଷ୍ଟାଲ ଏରିଆ, ହେନ୍ତାଳବଣ ନିହାତି ଆବଶ୍ୟକ ଅଛି। ଏହାଦ୍ୱାରା ଆମର ଯେଉଁ ଲହଡ଼ି ଫହଡ଼ି ଯେଉଁ ଆସୁଛି ସେଇଟା, ତାଦ୍ୱାରା ହେନ୍ତାଳବଣ ରହିଲେ ବହୁତ କିଛି ପରିବେଶ ପାଇଁ ଭଲ ହୋଇଥାଏ। ହେନ୍ତାଳବଣ ସମୁଦ୍ର ଯେହେତୁ କୋଷ୍ଟାଲ ଏରିଆ ପାଇଁ ନିହାତି ଦରକାର, ତେଣୁ ସମସ୍ତେ ଯଦି ଏଇ ଉପରେ ପଦକ୍ଷେପ ନିଅନ୍ତି ତାହେଲେ କୋଷ୍ଟାଲ ଏରିଆଟା ବହୁତ ଉନ୍ନତ ସୁରକ୍ଷିତ ମାନେ ରହିପାରିବ। କେବଳ ବାତ୍ୟା କବଳରୁ ସୁରକ୍ଷା ନୁହେଁ, ଭିତରକନିକାର ଜୈବ ବିବିଧତାର ସୁରକ୍ଷାରେ ବି ହେନ୍ତାଳବଣର ରହିଛି ବଡ଼ ଭୂମିକା। ଏହାଛଡ଼ା ପରିବେଶ ପାଇଁ ଏହା ବରଦାନ ସଦୃଶ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଭଳି ବିଷାକ୍ତ ଗ୍ୟାସ୍କୁ ଶୋଷି ମାଟି ତଳକୁ ନେଇଯାଆନ୍ତି ହେନ୍ତାଳ ବୃକ୍ଷ। ତେବେ ବିଡ଼ମ୍ବନାର ବିଷୟ, ମନୁଷ୍ୟକୃତ କାରଣରୁ ଏହି ହେନ୍ତାଳବଣର ବ୍ୟାପକ ଅବକ୍ଷୟ ଘଟିବାରେ ଲାଗିଛି। ଏହାର ସୁରକ୍ଷା ପାଇଁ କେତେକ ପରିବେଶ ପ୍ରେମୀ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ମଧ୍ୟରୁ ବିଜୟ କୁମାର କବି ଓ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ। ପାରାଦ୍ୱୀପ ବନ୍ଦରରେ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅମରେଶ ତାଙ୍କ ପୁରା ଜୀବନକୁ ହେନ୍ତାଳବଣର ସୁରକ୍ଷାରେ ସମର୍ପି ଦେଇଛନ୍ତି। ସେଥିପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ବିଜୟ କୁମାର କବି ଓ ଅମରେଶଙ୍କ କାର୍ଯ୍ୟର କରିଥିଲେ ପ୍ରଶଂସା। କେନ୍ଦ୍ରପଡ଼ା ସମୁଦ୍ର କେ କିନାରେ ହେଁ, ଇସଲିଏ ଇସ୍ ଜିଲେ କେ କଇ ଗାଓଁ ଏସେ ହେଁ ଜିନ୍ ପର ସମୁଦ୍ର କି ଉଚି ଲହରୋଁ ଔର ସାଇକ୍ଲୋନ୍ କା ଖତରା ରହତା ହେ, ଇସେ କଇ ବାର ବହୁତ ନୁକସାନ ବି ହୋତା ହେ। ବିଜୟ ଜୀ ନେ ମହସୁସ କିୟା କି ଅଗର ଇସ୍ ପ୍ରାକୃତିକ ତବାହି କୋ କୋଇ ରୋକ ସକତା ହେ ତୋ ଭୋ ପ୍ରକୃତି ହି ରୋକ ସକତି ହେ। ଫିର କ୍ୟା ଥା, ବିଜୟ ଜୀ ନେ ବଡ଼ା କୋଟ ଗାଁ ସେ ଅପନା ମିଶନ ଶୁରୁ କିୟା। ଉନ୍ହୋନେ 12 ସାଲ ସାଥିଓ 12 ସାଲ ମେହନତ କରକେ ଗାଁ କେ ବାହାର ସମୁଦ୍ରୀ କି ତରଫ 25 ଏକର କା ମ୍ୟାଙ୍ଗ୍ରୋଭ ଜଙ୍ଗଲ ଖଡ଼ା କର ଦିଆ। ଏସା ହି କାମ ଓଡ଼ିଶା କେ ହି ପାରାଦ୍ୱୀପ ଜିଲ୍ଲେ ମେ ଏକ ଇଞ୍ଜିନିୟର ଅମରେଶ ସାମନ୍ତୀ ଜୀ ନେ କିୟା ହେ। ଗଛ ମଣିଷ ଆଜ୍ଞା, କେତେ ସୁନ୍ଦର ଉପାଧି ତାଙ୍କୁ ମିଳିଛି। ଏହି ମହତ୍ କାର୍ଯ୍ୟ ପାଇଁ ଅର୍ଗସ ପକ୍ଷରୁ ଅମରେଶଙ୍କୁ ପ୍ରାଇଡ୍ ଅଫ୍ ଓଡ଼ିଶା ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଯେହେତୁ ଆମେ କୋଷ୍ଟାଲ ଏରିଆରେ ରହୁଛେ ଏବଂ ନିୟମିତ ବ୍ୟବଧାନ ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଆମକୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସଜାଗ ହେବାର ଅଛି। ଆମେ ଦେଖିଛେ ପାଖାପାଖି 1950 ପରଠୁ ଯେତିକି ହେନ୍ତାଳବଣ ଥିଲା ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ହେଉ କିମ୍ବା ଆମ ପାର୍ଶ୍ୱବର୍ତ୍ତୀ ଯେଉଁ ଅଛି ରାଜ୍ୟଗୁଡ଼ିକ ଅଛି, ଯେତିକି ହେନ୍ତାଳବଣ ଥିଲା ତାହା ପ୍ରାକୃତିକ ବିଭିନ୍ନ କାରଣରୁ ତା'ର ଅବକ୍ଷୟ ହୋଇଛି। ମଣିଷର ତା'ର କର୍ମବିଦୁଷ ଆବଶ୍ୟକତା ହେଉ କିମ୍ବା ଶିଳ୍ପ ସମୃଦ୍ଧ କେମିତି ମଣିଷର ଦୈନନ୍ଦିନ ଚାହିଦାକୁ ପୂରଣ କରିପାରିବ, ସେ ବିଭିନ୍ନ ଦୃଷ୍ଟିକୋଣରୁ ସେ ହେନ୍ତାଳବଣର ଅବକ୍ଷୟ ହୋଇଛି। ସେ ଦିଗରେ ବର୍ତ୍ତମାନକୁ ଆମକୁ ଦୀର୍ଘମିଆଦୀ ସ୍ତରରେ କାମ କରିବାକୁ ପଡ଼ିବ।
एंतालाबणर सुरक्षा सह संपूर्ण उपकूल ओडिशा रे एही जंगल सृष्टि पई उद्यम करागले नियमित बात्या जगु हेउथिबा अक्षय क्षति को बहु परिमाण रे रोका जाई पारत। जगतसिंहपुर दीप्तिमय विश्वरंजन को सह रोशन रथ और संतोष जेना रिपोर्ट अर्गस न्यूज। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।